ଆଜ୍ଞା ନମସ୍କାର, ଜୟ ଶ୍ରୀରାମ। ଆଜି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ପଳେଇ ଆସିଛି କେଉଁଠି ନା ଜଙ୍ଗଲକୁ। ଜଙ୍ଗଲକୁ କାହିଁକି ଆସିଛି, ଆପଣମାନେ ଶୁଣିଲେ ପୁରା ମୁଣ୍ଡରେ ହାତ ଦେବେ। କାହିଁକି ନା ଜଙ୍ଗଲକୁ ଆସିଛି, ଦେଖିପାରୁଥିବେ ବର୍ଷା କେମିତି ହେଉଛି। ଦିନମାନ ଆଜି ବର୍ଷା ହେଇଛି। ଆଜି ଆଜି ମହାପ୍ରଭୁଙ୍କର ରଥଯାତ୍ରା। ଶ୍ରୀ ଜଗନ୍ନାଥ ଆଜି ପଦାକୁ ବାହାରିବେ, ବୁଲିବେ। କେତେ କେତେ ଭକ୍ତମାନେ ତାଙ୍କୁ ଦେଖା କରିବା ପାଇଁ ସବୁ ଜାଗାକୁ ଯିବେ। ତ ବର୍ଷା କାଲିଠୁ ହେଇଛି, ଏବେ ଟିକେ ଛାଡ଼ିଛି। ତ ସେଇ ବର୍ଷାରେ କ'ଣ ହେଇଛି ନା ଆମର ଗାଈମାନେ ବହୁତ ହଇରାଣ ହେଉଛନ୍ତି। ମାନେ ଓଦା ହେଇଯାଉଛି ପଡ଼ିଆ, ଘାସ ଓଦା ହେଇଯାଉଛି, ସେ ଚରି ପାରୁନାହାନ୍ତି। ଠିକ୍ ଅଛି, ତ ତାଙ୍କୁ ମୁଁ ନେଇକି ପଳେଇ ଆସିଛି ଚରିବା ପାଇଁ। ଦେଖ, ଇଏ ଏଠି ଚରୁଛନ୍ତି, ଇଏ ଏପଟେ ଚରୁଛନ୍ତି। ତ କ'ଣ ହେଇଛି ନା, ତ ଇଏ ଯେଉଁ ଦେଖିପାରୁଥିବେ ଗୋଟେ ବଣ ଅଛି, ତା ଏପଟେ ପାହାଡ଼। ଠିକ୍ ଅଛି, ଆମର ବାରହା। ବାରହା କ'ଣ, ଆପଣମାନେ ତ ଜାଣିଥିବେ ଭଲ ଭାବରେ, କାହିଁକିନା ସବୁଆଡ଼େ ହିଁ ରେକର୍ଡ଼ କରୁଛନ୍ତି ବାରହା। ଠିକ୍ ଅଛି, ବାରହା ଗୋଟେ ବାହାରିଲା, ସେଇଠି ଥିଲା, ସେଇ ବୁଦାମୂଳରେ ଥିଲା। ମୁଁ ଭାଇ ଜାଣିନି ହେଲା, ପଳେଇଲି ଗାଈ ଗୋଡ଼େଇବା ନିଶାରେ ପଳେଇଛି। ସେ ପୁରା ସେ ଛୁଆ ଦେଇଥିଲା କି କ'ଣ, ପୁରା ସେଠୁ ପୁରା ମାନେ ତା ଅଲଗା ଭଏସ୍ରେ ପୁରା ମୋତେ ତଡ଼ିକି ଆଇଲା ଏପର୍ଯ୍ୟନ୍ତ। ଏଠି ମୋ ସାଇକେଲ ଛିଡ଼ା ହେଇଛି ସବୁ ଦେଖନ୍ତୁ, ଏପଟୁ ପୁରା ଏପର୍ଯ୍ୟନ୍ତ ଆଇଲା ତଡ଼ିକି। ମାନେ ବିଶ୍ୱାସ କରିବେନି, ମୋତେ ଏତେ ଡର ଲାଗିଲା। ମୁଁ କହିଲି ଆଜି ମଲି ଆଉ, ବାରହା ମୋତେ କାମୁଡ଼ିବ। ତ ଯାହା ହଉ, ଭଗବାନ ଦ୍ୱାରା ସେ ବାରହାଟି ପଳେଇଲା। ତ ଆଙ୍କମାନଙ୍କୁ ଜଗିଛି, କାହିଁକିନା ଆମକୁ ଭୋକ କଲେ ଆମେ ଘରେ ଯାଇକି ଖାଇଦେବା କି କେଉଁଠୁ କ'ଣ ଆଣିକି ଖାଇଦେବା। ତ ଏମାନେ ବିଚରା, ଆଙ୍କର କ'ଣ ଅବସ୍ଥା? ଏମାନେ ବାନ୍ଧିଦେବ ଯଦି ସେ ସେମିତି ପଡ଼ିଥିବେ ନା ପାଟି ଆମେ କ'ଣ କହିବା, କ'ଣ କହିବା ଶୁଣିବେ। ଠିକ୍ ଅଛି, ତ ଭାଇ ଜଣକ ଗଲେ ଗଛ ନେଇକି ତାଙ୍କ ବାରିରେ ଲଗେଇବା ପାଇଁ, ନେଉଆ ଗଛ, ମାନେ ଆମ୍ବ ଗଛ, ପଣସ ଗଛ ହେଲା। ତ ଏମିତି କିଛି ଜଙ୍ଗଲକୁ ଆସିଛି, ଗାଈମାନଙ୍କୁ ଏଠି ଚରଉଛି। ଟାଇମ୍ ଆସି 1 ବାଜିଗଲାଣି, ଭୋକ ବି ଜୋର ଲାଗିଲାଣି, ସକାଳ 8ଟାରୁ ଆସିଥିଲି। ତ ଇଏ ଥିଲା ଆଜିର ଆମର କିଛି ବ୍ଲଗ୍। ମାନେ ବର୍ଷା ହେଉଛି ବୋଲି ଗାଈମାନଙ୍କୁ ଆଣିବାକୁ ପଡ଼ୁଛି ବଣକୁ, ନହେଲେ ତାଙ୍କୁ ଫିଟେଇ ଦେଲେ ସେ ହିଁ ଆସି ବଣରେ ଚରିକି ଠିକ୍ 4ଟା 5ଟା ବେଳକୁ ଯାଇ ଘରେ ପହଞ୍ଚିଯିବେ, ନୋ ଟେନସନ୍। ତ ବର୍ଷା ଦୋଷରୁ ଆଙ୍କୁ ଆଣିକି ଜଗିବାକୁ ପଡ଼ୁଛି। ତ ଏମାନେ ପୁରା ଆରାମସେ ଚରୁଛନ୍ତି। ଆଉ ଏମାନଙ୍କର ଗୋଟେ ଗୁଣ ଅଛି, ଏମାନଙ୍କୁ ଯଦି ନ ଜଗିବ, ଇଏ ପୁରା ସିଧା ପଳେଇବ ଆମର ବିଲକୁ। ବିଲ ଏଇନା ଲୋକ ଚାଷୀ ଭାଇମାନେ କେତେ କଷ୍ଟରେ ଚାଷ କରୁଛନ୍ତି, ତଳି ପକେଇଛନ୍ତି, ତଳି ରୁଆପୋତା ଚାଲିଛି। ଯଦି ଏମାନେ ଯାଇ ଖାଇବେ, ତ ଆଙ୍କୁ ସିଧା ନେଇକି କାଞ୍ଜିଆ ଓଷାରେ ପକାଇଦେବେ। ତ କାଞ୍ଜିଆ ଓଷାରେ ପକାଇଲେ ଗୋଟେ ଗାଈ କେତେ କହିଲେ? 500 ଟଙ୍କା। 500 ଟଙ୍କା ଦେଇକି ଗୋଟେ ଗାଈ ଆଣିବ? ତ ବିଲ ବାରି କାମ ଚାଲିଛି, ପଇସା ପତ୍ର ଟଙ୍କାଟା ନାହିଁ। 500 ଟଙ୍କା ଦେବ କିଏ? ଗାଈ ଛାଡ଼ିବ କାହିଁକି? ଠିକ୍ ଅଛି, ତ ସେଥିଲାଗି ବଣକୁ ଟିକେ ନେଇ ଆସିଛି ହେଲା। ତ ଏମିତି କିଛି ବ୍ଲଗ୍ ଥିଲା। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଶ୍ରୀରାମ, ଟାଟା।